ଶିକବାଡ଼ି ସ୍କୁଲର ସପ୍ତମ ଶ୍ରେଣୀର ଛାତ୍ର ଅଟେ। ମୁଁ ଗୋଟିଏ ସାଇନ୍ସ ପ୍ରୋଜେକ୍ଟ ତିଆରି କରିଛି, ଯାହା ମାଧ୍ୟମରେ ଆମ୍ଭେମାନେ ବିଭିନ୍ନ ରୋଗ ଏବଂ ଏହାର ନିରାକରଣ ଓ ବିଭିନ୍ନ ଖାଦ୍ୟର ଉପକାରିତା ବିଷୟରେ ଜାଣିପାରିବା। ଏହା କିପରି ଆସନ୍ତୁ ଜାଣିବା। ପ୍ରଥମେ ଆପଣ ଏହି ଡବାରେ ଥିବା ଗୋଟିଏ ନମ୍ବର କାଢ଼ି ଏବଂ ମୁଁ ଏହି ନମ୍ବର ବିଷୟରେ ଜଣାଇବି। 91 ମଦ୍ୟପାନ କଲେ ହୃଦରୋଗ ହୁଏ। 72 କାଗଜ ଲେମ୍ବୁ ରସ ନାକରେ ପକାଇଲେ ଅଧକପାଳି ରୋଗ ଭଲ ହୁଏ। 81 ପାଗଳ କୁକୁର କାମୁଡ଼ିଲେ ଜଳାନ୍ତକ ରୋଗ ହୁଏ। 98 ଏଡିସ୍ ମଶା କାମୁଡ଼ିଲେ ଡେଙ୍ଗୁ ଜ୍ୱର ହୁଏ। 94 ଫିମ୍ପି ମାରିଥିବା ଖାଦ୍ୟ ଖାଇଲେ କ୍ୟାନ୍ସର କର୍କଟ ରୋଗ ହୁଏ। 75 MDT ବଟିକା ଖାଇଲେ କୁଷ୍ଠ ରୋଗ ଭଲ ହୁଏ। 58 ଖାଲି ପାଦରେ ଖୋଲା ପଡ଼ିଆରେ ମଳମୂତ୍ର ତ୍ୟାଗ କଲେ କୃମି ରୋଗ ହୁଏ।